ଏକ ଛୋଟ ଗାଁରେ ସୁରେଶ ନାମର ଗୋଟେ ପୁଅ ତାଙ୍କ ମା ସହିତ ରହୁଥିଲା। ସୁରେଶଙ୍କ ବାପା ଛୋଟବେଳେ ଚାଲିଗଲେ। ସେହିଥିରୁ ମା ଦିନରାତି କଷ୍ଟ କରି ପୁଅକୁ ପାଳିଲେ। ଲୋକଙ୍କରି କାମ କରି ଟଙ୍କା ଆଣୁଥିଲେ ଓ ସୁରେଶକୁ ଭଲ ସ୍କୁଲରେ ପଢ଼ାଉଥିଲେ। କିନ୍ତୁ ସୁରେଶ ବଡ଼ ହେବା ସହିତ ସେ ମାଙ୍କ କଷ୍ଟକୁ ଭୁଲି ଯାଇଲା। ସେ ସହରକୁ ପଢ଼ିବାକୁ ଗଲା। ନୂଆ ସାଙ୍ଗମାନେ ମିଳିଲେ। ନୂଆ ଜୀବନ ଆରମ୍ଭ ହେଲା। ଧୀରେ ଧୀରେ ସେ ମାଙ୍କୁ ଫୋନ କରିବା ମଧ୍ୟ କମେଇ ଦେଲା। ଗାଁରେ ମା ପ୍ରତିଦିନ ରାସ୍ତା ଦେଖୁଥିଲେ। ପଡ଼ୋଶୀ ପଚାରୁଥିଲେ, ସୁରେଶ କେବେ ଆସିବ? ମା ହସି କହୁଥିଲେ, ମୋ ପୁଅ ବଡ଼ ଲୋକ ହେବ, ଏବେ ବ୍ୟସ୍ତ ଅଛି। ଏକ ଦିନ ସୁରେଶଙ୍କ ପାଖକୁ ଖବର ଆସିଲା ମା ଅସୁସ୍ଥ। ସେ ଦୌଡ଼ି ଗାଁକୁ ଗଲା। ମା ଶଯ୍ୟାରେ ଥିଲେ, କିନ୍ତୁ ମୁହଁରେ ହସ। ସୁରେଶଙ୍କ ଆଖିରେ ଲୁହ ଆସିଗଲା। ମା ମୃଦୁ ସ୍ୱରରେ କହିଲେ, ବାପା, ମୁଁ ତୋ ପାଇଁ ଗର୍ବିତ। ତୁମେ ଖୁସି ରୁହ, ତୁମେ ଖୁସି ରୁହ। ସେହି କଥା ଶୁଣି ସୁରେଶ ଭାଙ୍ଗି ପଡ଼ିଲା। ସେ ବୁଝିଲା ଜଗତରେ ସବୁଠାରୁ ବଡ଼ ଧନ ହେଉଛି ମାଙ୍କ ଭଲ ପାଇବା। ସେ ଗାଁରେ ରୁହି ମାଙ୍କ ସେବା କଲା। କିଛି ଦିନ ପରେ ମା ସୁସ୍ଥ ହେଲେ। ସୁରେଶ ନିଷ୍ପତ୍ତି ନେଲା ସେ କେବେ ମାକୁ ଏକା ଛାଡ଼ିବ ନାହିଁ। ସେ ଗାଁରେ ଛୋଟ ଏକ କାରଖାନା ଖୋଲିଲା, ଯାହାରୁ ଗାଁର ଲୋକମାନେ କାମ ପାଇଲେ। ମା ଖୁସିରେ କହିଲେ, ମୋ ପୁଅ ସତରେ ବଡ଼ ଲୋକ ହେଲା। ସୁରେଶ ହସି କହିଲା, ମା, ଆପଣଙ୍କ ଆଶୀର୍ବାଦ ନଥାନ୍ତା ମୁଁ କିଛି ନୁହେଁ। ମାଙ୍କ ଭଲ ପାଇବା ଓ ଆଶୀର୍ବାଦ ହେଉଛି ଜୀବନର ସବୁଠୁ ବଡ଼ ଶକ୍ତି।